ନିର୍ବାଚନ ଡ୍ୟୁଟିକୁ ଯାଇ ମମତା ନାୟକ ନାମକ ଜଣେ ମହିଳା GRSଙ୍କ ପତା ମିଳୁନାହିଁ ଏଯାଏଁ। ମମତା ଜୀବିତ ନା ମୃତ ଏନେଇ ସନ୍ଦେହରେ ପରିବାର ଲୋକେ। ଦେଖୁ ଦେଖୁ 5 ବର୍ଷ ବିତିଗଲାଣି, ନା ପୋଲିସ ନା କ୍ରାଇମବ୍ରାଞ୍ଚ କେହି ମଧ୍ୟ ମମତାଙ୍କ ସନ୍ଧାନ ପାଉନାହାନ୍ତି। ଏନେଇ ବୁଧବାର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ନିଖୋଜ ମମତାଙ୍କ ମା ପ୍ରଭାସିନୀ ନାୟକ। ଗତ 2014 ନିର୍ବାଚନରେ ଚକାପାଦ ବ୍ଲକର କୁସୁମିଣ୍ଡି ଗ୍ରାମ ପଞ୍ଚାୟତର ମହିଳା GRS ମମତା ନାୟକଙ୍କୁ ନିର୍ବାଚନ ଡ୍ୟୁଟି ପଡ଼ିଥିଲା। ସେ ନିର୍ବାଚନ ଡ୍ୟୁଟିକୁ ଯାଉଥିବା କହି ଘରୁ ବ୍ଲକକୁ ଯାଇ ଆଉ ନ ଫେରିବା ଫଳରେ ପରିବାର ଲୋକେ ପ୍ରଥମେ ଥାନାରେ ଏତଲା ଦେଇଥିଲେ, ପରେ ଏହି ମାମଲାଟିକୁ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା। ତେବେ ଏ ଯାଏଁ ମମତାଙ୍କ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ପାଇନି କ୍ରାଇମବ୍ରାଞ୍ଚ। ତୁରନ୍ତ ମମତାକୁ ଖୋଜି ଆଣିବା ପାଇଁ ମମତାଙ୍କ ମା ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ମୋ ଝିଅକୁ ଆଜି 5 ବର୍ଷ ହେଲା ଇଲେକ୍ସନ ପ୍ରଶାସନ ନେଇକି କୁଆଡ଼େ ମାରିଦେଲେ, ଆଉ ଆଜି ଯାଏଁ ମୁଁ ଫେରି ପାଉନାହିଁ। କୁସୁମେଣ୍ଡି ଜିପୁର GRS ମମତା ନାୟକ ଚକାପାଦ ଯାଇଥିଲା, ବୁଲର ଗାଡ଼ିରେ ବହୁତ ମୋତେ ନେଇକି ଭିଡ଼ିଓ ଛାଡ଼ିବ, ଆଉ ମୁଁ ଇଲେକ୍ସନ ସରିଲେ ମୁଁ ଆସିବି ଘରକୁ ମୁଁ ଫେରିକି ବୋଲି କହିଥିଲା। ଏତିକି କହିକି ସେଦିନଠୁ ଆଉ ସୁଇଚ୍ ତାର ମୋବାଇଲ ଆଉ ଲାଗିଲାନି ସାଙ୍ଗେ ସାଙ୍ଗେ। ପ୍ରଶାସନ ମୋ ପାଇଁ କିଛି କରିନାହିଁ, ମୁଁ ଯାଇକି 70 ଦିନ ଧାରଣାରେ ବସିଲି, ଏବେ ବି 5 ଦିନ ଖରା ତରାରେ ବସିଲି, ଏବେ ବି ମୋତେ ସେ ପ୍ରଶାସନ କିଛି ବି ସାହାଯ୍ୟ କଲାନି, ପଦେ ବି କହିଲାନି ଯେ ତମ ଝିଅକୁ ଖୋଜିବା ବୋଲି। ତେଣୁକରି ମୁଁ ଜାଣିଛି ଯେ ସେମାନେ ଏକା ନେଇକି ମୋ ଝିଅକୁ ମର୍ଡର କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ମୋତେ କେବେ ଫେରାଇବ? 8 ଦିନ ଭିତରେ ଯଦି ନ ଫେରାଇବ ମୁଁ ସବୁ ଗାଡ଼ି ଗୁଡ଼ା ବନ୍ଦ କରିବି, କନ୍ଧମାଳ ବନ୍ଦ କରିବି, ଜିଲ୍ଲା ଅଫିସ ତାଲା ପକାଇବି। ନଚେତ ଆଗାମୀ ଦିନରେ ମମତାଙ୍କ ମା ଓ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।